ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି ଗୋଟେ କଥା କହିବା ପାଇଁ। ମୋତେ କାଲି ଏମିତି ରୁଟି କରୁଥିଲୁ ଆମେ ରାତିରେ, ତ ମୋ ପୁଅକୁ ଗୋଟେ ଧରିଥିଲା ଚଟୁ, ଯେଉଁଟା କ'ଣ କହନ୍ତି କି ଭାତ ଯେଉଁଥିରେ କାଢ଼ନ୍ତି, ସେଇଟା କ'ଣ କହନ୍ତି ମୁଁ ଜାଣିନି। ସେଇଟା ଗୋଟେ ମୋ ପୁଅ ଧରିଥିଲା। ତ ମୁଁ ତାଠୁ ଛଡ଼େଇଲା ବେଳକୁ ସେ କ'ଣ କରିଛି, ରାଗରେ ମୋ ଉପରକୁ ମାରିଦେଲା। ତ ମୋର ଏଇଟା ଦେଖିପାରୁଥିବେ, ମୋର ଏଇଟା ପୁରା ଫୁଲିଗଲା। ତ ଗୋଟେ ମଜାର କଥା ହେଉଛି, ମୋ ହଜବେଣ୍ଡ କହିଲେ, ସେଇ ଜାଗାରେ ଯଦି ଆଜି ମୁଁ ଅଜାଣତାରେ ବି ମୋର ବାଜି ଯାଇଥାନ୍ତା, ତ ମୋତେ କେଉଁ କେଉଁ କେସ୍ ପକେଇ ଦେଇଥାନ୍ତୁ ତାର ଠିକଣା ନାହିଁ। ଆଜି ତୋ ପୁଅଟା ବୋଲି ସିନା କିଛି କହିଲୁନି। ସତରେ କ'ଣ ଏମିତି ହୁଏ? ଆକ୍ଚୁଆଲି ମୁଁ ମୋ ପୁଅକୁ ବାଡ଼େଇଲିନି ବି। ଛୋଟ ପିଲାଟା ନା, ତାକୁ କ'ଣ ବାଡ଼େଇବି? ମାନେ ମୁଁ ଏଠୁ ଅଧିକା ସତରେ ଯେଉଁ କହନ୍ତି ନା, ଝିଅ ମୋ ଭାଗ୍ୟରେ ଥିଲେ ମିଳେ, ସରି, ପୁଅ ଭାଗ୍ୟ ଆଉ ଝିଅ ସୌଭାଗ୍ୟରେ ଥିଲେ ମିଳେ। ଆକ୍ଚୁଆଲି ସତ କଥା, ମୋ ପୁଅ ଲେଖିନା ତ ବାଡ଼େଇ ଦେଲା, ଲେକିନ୍ ମୋ ଝିଅ ଯେତିକି କାନ୍ଦିଛି, ସତରେ ଝିଅ ବହୁତ ଭଲ। ପୁଅ ବି ଭଲ, କିନ୍ତୁ ଝିଅ ଭଲ। କିନ୍ତୁ ମଜା କଥା ଏଇଟା ଲାଗିଲା ଯେ ମୋ ସ୍ୱାମୀ କହିଲେ, ତୁ ମାନେ କେତେ କେତେ ମୋତେ କ୍ୟାସ୍ ପକେଇଥାନ୍ତୁ। ଆଉ ଚୁଛକୁ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।